ଆମେ ଯାଇଥିଲୁ କ୍ଷୀରକୋଣା ହୋଲି ମେଳନ ପଡ଼ିଆକୁ ଦେଖି। ବାବାଲୋ କେତେ ଭିଡ଼ ହୋଇଥିଲା, ଜମା ବି ବିଶ୍ୱାସ ହେଉଥିଲାନି। ଏଠି ମା ମୁଁ ବସିକି ମଞ୍ଚୁରିଆନ୍ ଖାଇ ହୋଇଥିଲା ମୁଁ କହୁଛି। ୱେଲକମ୍ ଟୁ ମାଇ ମିନି ବ୍ଲଗ। ମୁଁ ଏବେ ଶୋଇଥିଲି, ଏବେ ଉଠିଲି। ଯିବା ପାଇଁ କ୍ଷୀରକୋଣା ହୋଲି ମେଳନ ପଡ଼ିଆକୁ। କେମିତି ଲାଗୁଛି ଡ୍ରେସଟା? କେମିତି ଦେଖାଯାଉଛି? ଭଲ ଦେଖାଯାଉଛି? ସାଙ୍ଗମାନେ ମୋତେ ଟିକେ କହିବେ କି? ବାହାର ପଡ଼ିଲେ କ୍ଷୀରକୋଣା ମେଳନ ପଡ଼ିଆକୁ ଯିବା ପାଇଁ ମୋତେ ଟିକେ ସବସ୍କ୍ରାଇବ ଟିକେ ଲାଇକ୍ କରିଦେବେ। 2 hours later. ଏଠି ପହଞ୍ଚି ସାରିଲା ପରେ ଫାଷ୍ଟ ଲାଇଟ୍ ଭଲ ହୋଇଥିଲା। ପହଞ୍ଚି ସାରିଲା ପରେ ଲୋକ ବି ଏତେ ଭିଡ଼ ଥିଲେ। ପହଞ୍ଚି ସାରିଲା ପରେ ବସିଥିଲେ ଠାକୁର ବାଡ଼ି ବସିଥିଲେ। ପ୍ରତ୍ୟେକ ବର୍ଷର ଆମର କ୍ଷୀରକୋଣା ମେଳନ ପଡ଼ିଆ ଆମର ହୋଲି ହୁଏ। ଏଠି ଭିତରେ ପହଞ୍ଚି ସାରିଲା ବାବାଲୋ କେତେ ଲୋକ ଥିଲେ, ଜମା ବି ବିଶ୍ୱାସ ହଉଥିଲା। କ୍ଷୀରକୋଣା ମେଳନ ଆମର ଯାତ୍ରା। ଏଠି ଆମେ ମା ମୁଁ ଏଠି ବସିକି ଆମେ ମଞ୍ଚୁରିଆନ୍ ଏଠି ଖାଇ ଗୁପଚୁପ୍ ବି ଖାଇଲା ବେଳେ ଟିକେ ଆଇସ୍କ୍ରିମ୍ ଖାଇଦେଇ ପଳେଇ ଆଇନୁ ଆମେ। ଏଠି ଆମେ ଠିଆ ହେଇଥିନୁ ଠାକୁର ଆସିବେ ବୋଲି। ଗୋଟେ ଗୋଟେ କରିକି ଏଠି ଠାକୁର ଏଠି ଯାଉଥିଲେ ସେଇଠି ରଖିବେ ବୋଲି ସେଇଠି ଭିତରେ। ବାଲଗୋପାଳ ଠାକୁର ଏଠି ଆମେ ଏଠି ଯାଉଥିଲେ ସେଇଠି ରଖିବେ ବୋଲି। ସେଠି କେତେ ଲୋକ ଏଠି ଭିଡ଼ ଥିଲେ, ଜମା ବି ବିଶ୍ୱାସ ହେଉଥିଲାନି। ପୁରା ଭିଡ଼ ଉପରେ ଏତେ ଗରମ ବି ହେଉଥିଲା। ଆମେ ଘରକୁ ଏଠି ଗଲାବେଳେ ଡିଜେରେ ଏଠି ସବୁ ଲୋକମାନେ ନାଚୁଥିଲେ। ଯଦି ଆପଣମାନେ ଯଦି ଚାହୁଁଛନ୍ତି ଆସିବା ପାଇଁ କ୍ଷୀରକୋଣା ମେଳନ ପଡ଼ିଆକୁ, ତାହେଲେ ଚାହିଁଲେ ବି ଆସିପାରିବେ। ରହିଲି।